ଆସନ୍ତୁ ନଜର ପକାଇବା ସୁନ୍ଦରଗଡ଼ ଜିଲ୍ଲା ଖବର ଉପରେ। ମହାମାରୀ ସମୟରେ ରକ୍ତର ଅଭାବ ଦେଖାଦେଇଥିବାରୁ ମିଶନ ରାଉରକେଲାର ସଭାପତି ବାବୁ ଖାନଙ୍କ ନେତୃତ୍ୱରେ ମିଶନ ରାଉରକେଲାର ସମସ୍ତ ସଦସ୍ୟଙ୍କ ପ୍ରଚେଷ୍ଟାରେ ଏକ ରକ୍ତଦାନ ଶିବିର କଳିଙ୍ଗ ବିହାର ଉମାଶଙ୍କର ପୀଠ ନିକଟରେ ଆୟୋଜନ କରାଯାଇ 23 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଗଗନ ପଣ୍ଡା ଏବଂ ବିଭୂତି ପୁହାଣ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଝରଣା ନାୟକ, ସଂଗ୍ରାମ ନାୟକ, ଆଶିଷ ଦାସ, ପଲ୍ଲବୀ ସାହୁ, କାଳିଆ ସାହୁ, ପ୍ରଶାନ୍ତ ମହାପାତ୍ର, ସିତୁ ସାମଲ, ସ୍ୱର୍ଣ୍ଣ ମିଶ୍ର, ଦ୍ୱାରିକା ନାୟକ, ସିଦ୍ଧର ସେନାପତି, ସତ୍ୟଜିତ ଷଡ଼ଙ୍ଗୀ ଇତ୍ୟାଦି ଯୋଗ ଦେଇଥିଲେ। ଭୁବନେଶ୍ୱର ବିଦ୍ୟୁତ୍ ଲତା ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।